ବିଜୁଳି ଯୋଗାଣରେ ଅବ୍ୟବସ୍ଥାର ପ୍ରତିକାର ଓ 200 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ ଦାବି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସିପିଆର ବିକ୍ଷୋଭ ବିଜୁଳି ଯୋଗାଣରେ ଅବ୍ୟବସ୍ଥାର ପ୍ରତିକାର ଓ 200 ୟୁନିଟ୍ ବିଦ୍ୟୁତ୍ ବିଲ୍ ଛାଡ଼ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇ ପକ୍ଷରୁ ସମଗ୍ର ରାଜ୍ୟରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିପିଆଇ କର୍ମୀମାନେ ଫାଣ୍ଡି ଛକରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ କାଳୀମନ୍ଦିର ନିକଟସ୍ଥ ଜିଲ୍ଲାର ପ୍ରଥମ ବିଦ୍ୟୁତ୍ ଅଫିସ୍ ପାୱାର ହାଉସ୍ ସମ୍ମୁଖରେ ପହଞ୍ଚିଥିଲେ। ପରେ ସେଠାରେ ବର୍ଷିଆନ ବାମପନ୍ଥୀ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଜେନା, ଶ୍ୟାମସୁନ୍ଦର ଜେନା, ଆଲୋକ ଦାସ, ନାରୀ ନେତ୍ରୀ ବନ୍ଦନା ପାତ୍ର, ଭରତଚନ୍ଦ୍ର ସେଠୀ ଓ ସୁହାଗୀ ମାଝୀ ପ୍ରମୁଖ ଯୋଗଦେଇ ଅତୀତର ଘରୋଇ ବିଦ୍ୟୁତ୍ କମ୍ପାନୀ ଏବଂ ଏବର ଟାଟା କମ୍ପାନୀର ଗ୍ରାହକ ଶୋଷଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ଆଇପିଡିଏସ୍ ଯୋଜନା ମାଧ୍ୟମରେ ସରକାର ଘରୋଇ ବିଦ୍ୟୁତ୍ କମ୍ପାନୀମାନଙ୍କୁ ଭିଭିଭୂମିର ବିକାଶ ପାଇଁ ଦେଉଥିବା କୋଟି କୋଟି ଟଙ୍କା ଅନୁଦାନ ତୋଷରପାତ ହେଉଥିବା ସେମାନେ ଅଭିଯୋଗ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳେ ଦିନକୁ ବାରମ୍ଭାର ଅଘୋଷିତ ବିଜୁଳି କାଟ ଜନଜୀବନକୁ ଅତିଷ୍ଠ କରିଛି। ଏମିତିକି ଦୀର୍ଘ ସମୟ ବିଜୁଳି କାଟ ଫଳରେ ଇନ୍ଭର୍ଟର ମଧ୍ୟ କାମ କରୁନି। ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବିଜୁଳି କାଟ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଛି ବୋଲି ପ୍ରତିବାଦକାରୀମାନେ ଆରୋପ ଲଗାଇଥିଲେ। ସନ୍ଧ୍ୟା ସମୟରେ ବିଜୁଳି କାଟ କ୍ଷୁଦ୍ର ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କର କ୍ଷତିର କାରଣ ହୋଇଛି ବୋଲି ସେମାନେ କହିଥିଲେ। ସହରାଞ୍ଚଳରେ ବିଜୁଳି କାଟ ଯୋଗୁଁ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଓଡ଼ିଶା ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ ବୋଲି ସରକାର କହୁଥିବାରୁ ସମସ୍ତ ବିଦ୍ୟୁତ୍ ଗ୍ରାହକମାନଙ୍କୁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ ପାଇଁ ଓ କୃଷି କ୍ଷେତ୍ରକୁ ମାଗଣା ବିଜୁଳି ଶକ୍ତି ଯୋଗାଇ ଦେବାକୁ ପାର୍ଟି ପକ୍ଷରୁ ଦାବି କରାଯାଇଥିଲା। ତ୍ରୁଟିପୂର୍ଣ୍ଣ ବିଲ୍ଗୁଡ଼ିକ ସଂଶୋଧନ ବଦଳରେ ଜୋର ଜବରଦସ୍ତ କମ୍ପାନୀର କର୍ମଚାରୀଙ୍କ ବିଦ୍ୟୁତ୍ ଆଦାୟକୁ ଏଥିରେ ନିନ୍ଦା କରାଯାଇଥିଲା। ସେହିପରି ଗ୍ରାହକଙ୍କ ଅନୁପାତରେ କର୍ମଚାରୀ ନିଯୁକ୍ତି ଓ ଅସ୍ଥାୟୀ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରାଯାଇଥିଲା। ରାଜ୍ୟ ସରକାର ଯେତେବେଳେ 1996 ମସିହାରେ ବିଦ୍ୟୁତ୍କୁ ଘରୋଇକରଣ କଲେ, ରାଜ୍ୟ ବିଦ୍ୟୁତ୍ ବୋର୍ଡକୁ ଭାଙ୍ଗିକରି ଘରୋଇକରଣ କଲେ, ସେତେବେଳେ କୁହାଗଲା ଯେ ଯେଉଁ କମ୍ପାନୀମାନେ ଆସିବେ ସେମାନେ ନିୟମିତ ବିଜୁଳି ଶକ୍ତି ଯୋଗାଇବେ ଏବଂ 24 ଘଣ୍ଟା ବିଜୁଳି ଶକ୍ତି ଲୋକ ପାଇବେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେତେବେଳେ ଆମେ ଜାଣିଥିଲୁ ବେପାରୀମାନେ ଆସିଲେ କ'ଣ ହେବ, ଏକଥା ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଆମେମାନେ ଆଗରୁ ଜଣେଇଥିଲୁ, କିନ୍ତୁ ରାଜ୍ୟ ସରକାର ଏହାକୁ ଲାଗୁ କଲେ। ତାପରେ ରିଲାଏନ୍ସ ଆସିଲା, ନେସ୍କୋ ଆସିଲା, ଏବେ ଆସିଛି ଟାଟା। ଯେଉଁମାନେ ଅତୀତରେ ପ୍ରାଇଭେଟ କମ୍ପାନୀମାନେ ପ୍ରାୟ 12,000 କୋଟି ଟଙ୍କା ଲୁଟ୍ କରି ଭାରତବର୍ଷରୁ ଓଡ଼ିଶାରୁ ଚାଲିଯାଇଛନ୍ତି, ଓଡ଼ିଶା ବଳକା ବିଦ୍ୟୁତ୍ ରାଜ୍ୟ କୁହାଯାଉଛି। ଓଡ଼ିଶାରେ ଆପଣମାନେ ସାମ୍ବାଦିକ ହେଲେ ମଧ୍ୟ ଆପଣମାନେ ବିଦ୍ୟୁତ୍ ଗ୍ରାହକ, ଆପଣମାନେ ଦେଖୁଥିବେ ଦିନକୁ 10-12 ଥର ବିଜୁଳି କାଟ ହେଉଛି। ଯେଉଁମାନେ ପିଲା ପାଠ ପଢୁଛନ୍ତି, ବର୍ତ୍ତମାନ ପରୀକ୍ଷା ସମୟ ଆସିଲା, ହାଇସ୍କୁଲ ଠାରୁ କଲେଜ ୟୁନିଭର୍ସିଟି ପରୀକ୍ଷା ଆରମ୍ଭ ହୋଇଛି, ପିଲାମାନେ ମୋବାଇଲ ଟର୍ଚ୍ଚରେ ପାଠ ପଢୁଛନ୍ତି। ଇଏ ଅବସ୍ଥା ଲାଗୁ ହୋଇଥିଲା ବେଳେ ଆଜି କମ୍ୟୁନିଷ୍ଟ ପାର୍ଟି ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରତୀକ ଭାବରେ ହେଲେ ମଧ୍ୟ ଆନ୍ଦୋଳନ କରୁଛି। ଇଏ ଆନ୍ଦୋଳନ ଆମେ କେତେ ସଂଖ୍ୟାରେ ଲୋକ ଆସିଛି ବଡ଼ କଥା ନୁହେଁ, ଇଏ ଦାବି ସହିତ ଅଗଣିତ ବିଦ୍ୟୁତ୍ ଗ୍ରାହକ ରହିଛନ୍ତି। ଆମେ କହୁଛୁ କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ୍ ବିଲ୍ ଦିଆଯାଉ ଏବଂ ସାଧାରଣ ଗ୍ରାହକମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯାଉ। ଏଇଟା ଆମ ମୁହଁର କଥା ନୁହେଁ, ଦିଲ୍ଲୀ ସରକାର ଏବଂ ପଞ୍ଜାବ ସରକାର ଏଇଟା କରିକି ଦେଖେଇ ସାରିଲେଣି। ଓଡ଼ିଶା ସରକାର ଯେତେବେଳେ ବିଭିନ୍ନ କ୍ଷେତ୍ରରେ ବଦାନ୍ୟତ ଦେଖାଉଛନ୍ତି, ଲୋକଙ୍କୁ ବିଭିନ୍ନ ସ୍ୱାର୍ଥ ପାଇଁ ଦାନ କରୁଛନ୍ତି, ତେଣୁ ବିଦ୍ୟୁତ୍ଟା ଉପଭୋକ୍ତା ସମସ୍ତେ ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, ତେଣୁ ସର୍ବସାଧାରଣଙ୍କ ପାଇଁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଦିଆଯାଉ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ନେସ୍କୋ ଅମଳ ଥିଲା ତାକୁ ଟାଟା ଜୁଲମ କରି ବର୍ତ୍ତମାନ ଯେଉଁ ଆଦାୟ କରୁଛି ସେ ଆଦାୟ ବନ୍ଦ ହେଉ ଏବଂ ଆଇନଗତ ଭାବରେ ତାର ଯେତିକି ପ୍ରାପ୍ୟ ସେ ପାଉ, ଆମେ କେବେ ହେଲେ ଟିକସ ଫାଙ୍କି ସପକ୍ଷରେ ଆମେ ନେଉ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶଶିକାନ୍ତ ବେହେରା, ସନ୍ତୋଷ ରଣା, ବେଣୁଧର ବାରିକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଯତୀନ୍ଦ୍ର ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।